ଲୋକଙ୍କ ହୃଦୟରୁ ଆସୁଥିଲା ପ୍ରଭୁଙ୍କ ଭିତରେ। ପ୍ରଭୁ ଜଗନ୍ନାଥ ହେଲେ ଭକ୍ତଙ୍କର ଭଗବାନ, ସେ ଭଗବାନ ଆଉ ଭକ୍ତଙ୍କ ଭିତରେ ଯେଉଁ ଅନ୍ତରାୟ ସୃଷ୍ଟି କରାଯାଉଥିଲା, ଯେଉଁ ଦୂରତାକୁ ବଢ଼େଇ ଦିଆଯାଉଥିଲା, ତାହାକୁ ସମାପ୍ତ ଆଜି କରାଯାଉଛି। ମନ୍ତ୍ରିମଣ୍ଡଳ ବସିଲା ପରେ ପ୍ରଥମ ଦୁଇଟି ବଡ଼ ନିଷ୍ପତ୍ତି ଶ୍ରୀମନ୍ଦିର ପ୍ରଭୁ ଜଗନ୍ନାଥଙ୍କୁ ଆଧାର କରିକି କରାଯାଇଛି। କେବଳ ଶ୍ରୀମନ୍ଦିର ପ୍ରଭୁ ଜଗନ୍ନାଥଙ୍କୁ ଆଧାର କରି କରାଯାଇନି, 4.5 କୋଟି ଓଡ଼ିଆଙ୍କର ଭାବାବେଗକୁ, ପ୍ରାଣକେନ୍ଦ୍ରକୁ ଆଧାରିତ କରି କରାଯାଇଛି। ତେଣୁ ଆଜି ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ସେ ଆସି ଉପସ୍ଥିତ ରହି ମଙ୍ଗଳ ଆଳତି ଅବ୍ୟାହତି ପୂର୍ବରୁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାର ବ୍ୟବସ୍ଥା କରାଯାଉଛି। ନିଶ୍ଚିତ ଭାବରେ ନିର୍ବାଚନ ସମୟରେ ଆମର ସଂକଳ୍ପ ପତ୍ରରେ କୁହାଯାଇଥିଲା ଯେ ତୁରନ୍ତ ଏ ବ୍ୟବସ୍ଥାକୁ ଲାଗୁ କରାଯିବ। ତେଣୁ କ୍ୟାବିନେଟ୍ ଶପଥ ଗ୍ରହଣ ପରେ ତୁରନ୍ତ ବସିଲା, ଦୀର୍ଘ ସମୟ ଧରି ବସିଲା, ପର୍ଯ୍ୟାୟ ଆଲୋଚନା ହେଇଛି। ପୁରୀ ଜଗନ୍ନାଥ ମନ୍ଦିରକୁ ଭିତ୍ତି କରିକି ଯାହା ଯାହା ପ୍ରସଙ୍ଗ ଅଛି, ଭାରତୀୟ ଜନତା ପାର୍ଟି ତାହାକୁ ପୂର୍ଣ୍ଣତାର ସହିତ ପୂରଣ କରିବାକୁ ପ୍ରୟାସ କରିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।